ଭାଇ ଓ ଭଉଣୀ ମାନେ, ଆପଣ ମାନେ ଏଇ ଦୁଇ ଜଣଙ୍କୁ ତ ନିଶ୍ଚିତ ଭାବେ ଜାଣିଥିବେ, କାହିଁକି ନା ଆଜିକି 3 ବର୍ଷ ତଳେ ଏଇ ଭାଇ ଜଣଟି ତାଙ୍କ ନିଜ ଗାର୍ଲଫ୍ରେଣ୍ଡକୁ ନିଜେ ଖରାରେ ମେହନତ କରିକି ପଇସା ଦେଇକି ପାଠ ପଢେଇଥିଲେ। ଆଉ ଏ ଝିଅଟି ଏସଡିପିଓ ଚାକିରି ପାଇଲା ପରେ ତାଙ୍କର ଉପର ଲେଭେଲର ଅଫିସର ସହିତ ଭଲ ପାଇକି ଏଇ ଭାଇ ଜଣକୁ ଛାଡି ଦେଇଥିଲେ। ଆଉ ୟାଠୁ ବଡ ଦୁଃଖ ଏ ଦୁନିଆରେ କିଛି ନାହିଁ, କାହିଁକି ନା ଭାଇ ଜଣେ ନିଜ ମେହନତରେ ଖଟିକି ଦେଇଥିଲେ, କିନ୍ତୁ ଝିଅଟି ତାର ମୂଲ୍ୟ ରଖିଲାନି। ଆଉ ଏ ଦୁନିଆରେ ସବୁ ଝିଅ ତ ଖରାପ ନାହିଁ, ବାସ୍ ଏମିତିକା କିଛି ଝିଅଙ୍କ ପାଇଁ ସବୁ ନାରୀ ଜାତି ବଦନାମ। ଆଉ ଏହିପରି କିଛି ଝିଅ ମାନଙ୍କୁ ମୁଁ ଗୋଟିଏ କଥା ହିଁ କହିବାକୁ ଚାହୁଁଛି, ପଇସା ପାଇଁ ଯୋଉ ଭଲ ପାଇବାକୁ ବା ନିଜ ସମ୍ପର୍କକୁ ଯୋଉ ଭାଙ୍ଗି ଦଉଛ, ଆଜି ନହେଲେ କାଲି ସେଇ କର୍ମ ପୁଣି ରିଟର୍ନ ହବ। କାହିଁକି ନା ଗୋଟିଏ ପୁଅର ଆଖିର ଲୁହ ଏତେ ବି ସହଜ ନାହିଁ, କାହିଁକି ନା ଭଗବାନଙ୍କୁ ବି ତାଙ୍କ ଭୁଲର ଶାସ୍ତି ମିଳିଥିଲା, ଆଉ ତମକୁ ବି ସେ ଭୁଲର ଶାସ୍ତି ମିଳିବ। ଖାଲି ସମୟକୁ ଅପେକ୍ଷା କର। ଆଉ ଏଇ ଭାଇଟି ପାଇଁ ମୋ ଦିଲରୁ ଲଭ୍ you. ଆଉ 3 ବର୍ଷ ପରେ ଏଇ ଭାଇ ଜଣଟି ସେ ଝିଅଠୁ ବଡ ଅଫିସରରେ ଚାକିରି ପାଇଥିଲେ, ଆଉ ତାଙ୍କେ ନିଜେ ମେହନତ କରିକି ସମସ୍ତଙ୍କୁ ଦେଖେଇ ଦେଇଥିଲେ ସେ ଝିଅର ଔକାତ କଣ। ଆଉ ଏ ଭାଇଙ୍କ ପାଇଁ ମୋ ହୃଦୟରୁ ଲଭ୍ you. ଆଉ ସମସ୍ତଙ୍କୁ ମୋର ଅନୁରୋଧ ରହିଲା, ଏଇ ଭାଇଙ୍କ ପାଇଁ ଏ ଭିଡ଼ିଓଟିକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଆଉ ନିଶ୍ଚିତ ଭାବେ କମେଣ୍ଟରେ ଲେଖନ୍ତୁ, "ଲଭ୍ you ମୋ ଭାଇ।"